नमस्कार, सुप्रभात। मु ज्योतिर्विद डॉक्टर राजकिशोर पाणी आपमानको स्वागत करुची भाग्य भविष्य लाइफ को। दर्शक बंधु आपमानकर प्रश्न आपण मानकर समस्या उपरे आमर कार्यक्रम भाग्य भविष्य आपण मानकर प्रश्न रहुची समस्या रहुची तले स्क्रीन रे फ्लाश होतबा नंबर रे आपण हमको कॉल करंतु। कॉल करिया बेले आपण आपकर सठिक जन्म तारीख, जन्म समय एवं जन्म स्थान कहतु। दर्शक बंधु जमती कि आप माने जानी चंती प्रत्येक दिन आमे किसी विषय उपर आलोचना करचंती। वर्तमान समय रे विवाह उपर आलोचना करचंती, वैवाहिक दाम्पत्य सुख आपण को केमिति मिली परिबो, आपकर मैरेज केबे हेबो, मैरेज पार्टनर को स्वभाव केमिति रहिबो, आपकर स्वभाव सहित केते मैच करिबो, आपकर परिवार सहित केते सुसंपर्क रखिबे आपकर मैरेज पार्टनर, से सब जिनस को देखुचंती आलोचना करचंती। जातक रे कोन जुग रहुची कहीं बहुत समय देखा जाऊँगी मेरेज में किसी ना कि विलंब रोचे जहाँ भी प्रोसेस करेष मुहूर्त में भांगी जाऊँगी। बहुत समय आप प्रश्न आसेज बहुत अधिका चिंतित रोचे बहुत आपंकर केमती हम मेरेज आपंकर केमती आप करेंगे लव मेरेज करेंगे कि आरेज मेरेज आप फोकस करेंगे से सब जिन आलोचना करपर प्रश्न को लेकिन आप जातक देखुं कौन बहुत जग रोच जड़े कल जुड़ कथ। हेलो, हाँ सर, नमस्कार। नमस्कार, कौन तो काव्य से जानिबे सर? स्नेहलता नाथ। अच्छा, कौन तो काव्य से जानियो चाहो छती आपण सर? मोर विषय रे नाम स्नेहलता नाथ। अच्छा, जन्म तारीख? हां, जन्म तारीख 2/11/1995 गुरुवार। 2/11/1995 हां गुरुवार। जन्म स्थान कोन तो? जन्म स्थान संबलपुर। जन्म समय कोन तो? रात्र 9:55 मिनिट। कौन जाने चाहूँ थी आपन को विषय आपन? सर मैरिज विषय रे। अच्छा अच्छा, मैरिज के भेबे काना? ठीक अछि आ गया। आपकर जा भी प्रश्न रहउची विवाह पई आपन जाने को चाहूँ थी आपकर लग्न रहउची मिथुन लग्न। जे तो मिथुन लग्न रहउची इंटेलिजेंट लग्न, प्रत्येक समय आपन परिश्रम करचो थी लाइफ रे अचीवमेंट पई। जे तो लग्न आपकर मिथुन लग्न रहउची लग्नाधिपति बुध, राहु सहित सूर्य सहित कंजक्शन करउची बुध अस्त रहउची। सेतमे जहां भी डिसीजन नउचो थी आपन लाइफ रे देखि चाहि डिसीजन नंतो काहे किना प्रत्येक समय किसी ना कि कन्फिडेन्स हाई हो जाए, ओवर कन्फिडेन्स अधिक आसी जाए मन भितर। आप राशि रोचे कुंभ राशि, पूर्वाभाद्रपद नक्षत्र कुंभ राशि रोचे आपणकर 25/11 जेहेतु शनि चंद्र कंजक्शन होती आप जातक भाग्य स्थान ने विषजोग क्रिएट हो प्रत्येक समय जहाँ भी डिसीजन नौकरी देखि चाहे डिसीजन नियंतु कहीं शीघ्रता जो कि नेगेटिव डिसीजन हो आपंकर। मैरेज पई आप प्रश्न रोचे सेवेन्थ हाउस को फोकस करवा, सेवेन्थ हाउस लॉर्ड बृहस्पति, मैरेज काराग्रह बृहस्पति, स्वामी काराग्रह बृहस्पति, जेहेतु सिक्स हाउस पोजिशन नौ मंगल और शुक्र सहित कंजक्शन करुच्ची, शनि विलंबर काराग्रह दृष्टि, सेवेन्थ हाउस लॉर्ड उपर बहार काराग्रह शुक्र उपर रही से अहेतुक विलंब होवार संभावना रोचे आपको मैरेज में जहाँ भी आप प्रोसेस करेंगे शेष मुहूर्त में भांगी जबार अधिक चान्स रोचे। ठीक भाव में प्रपोजाल आसी पारना वर्तमान समय बहुत देखा वर्तमान समय देखा आपंक जतक शनि चंद्र चली जोटा कि नेगेटिव समय आप बहुत बड़ा समय आसो आप मेरेज आग को 2022 नवेम्बर पर 26 नवेम्बर 2022 पर बहुत बड़ा समय आप मेरेज हो पार घर टू उत्तर पूर्व दिगरे आप मेरेज हम मेरेज पार्टनर टेक्निकल सेक्टर आपको मिल पारे बहुत बड़ा आटीच्यूड बहुत बड़ा स्वभाव तर र किंतु मैरिज पई किछ न किछ विलंब रहउची सेथिपई वर्तमान समय गोटे चंडी पूजा आपण करंतु। विशेष करी गौरी मंत्र को संपूर्ण संपुट करंतु। हे गौरी शंकरार्धांगी यथा तम शंकर प्रिया तथा मम गुरु कल्याणी कांता कांता सुदुर्लभम ए मंत्र को संपूर्ण संपुट करंतु। बहुत शीघ्र मैरिज हम बहुत भल मैरिज पार्टनर मिल पारे आपको राइट हैंड रो इंडेक्स फिंगर येलो सफायर पिंधतु आपको मैरिज लाइफ पई आपंकर फ्यूचर पई बहुत पॉजिटिव रहइबो। आउ जणे कला जटन दक्ष कथा बा। हेलो आज्ञा सर, नमस्कार। नमस्कार, कोन तो काव्य से जानिबे? सर 28/6/1993 कार जातक दउचंती? पुअर 28 जून आज्ञा 1993 आज्ञा समय कोन तो? दिन 3:05। जन्म स्थान कोन तो? केउजर।
କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ପୁଅ ବିଟେକ୍ ପରେ ସେଫ୍ଟି କରିଛି, ଚାକିରି କରିଛି। ଆଚ୍ଛା, ଆଉ କିନ୍ତୁ ଟିକେ ପ୍ରୋବ୍ଲେମ କାଇଁ ଦେଖାଦଉଛି, ଟ୍ରାନ୍ସଫର ଇଏ ସବୁ ହଉଛି, ସମସ୍ୟାରେ କଣ ଚାଲିଛି ଟିକେ ଜାଣିବାକୁ ଚାହୁଁଛି। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ତୁଳା ଲଗ୍ନ ଏବଂ ତୁଳା ରାଶି ଆପଣଙ୍କର। ଯେହେତୁ ତୁଳା ଲଗ୍ନ ତୁଳା ରାଶି ରହୁଛି, ଶୁକ୍ର ଆପଣଙ୍କର ଲଗ୍ନାଧିପତି ରାଶିଧିପତି, ଯେହେତୁ ସେଭେନ୍ଥ ହାଉସ୍ରେ ପୋଷଣ ହେଉଛି, କିନ୍ତୁ ଶନିର ପ୍ରଭାବ ରହୁଛି, ଶନିର ଦୃଷ୍ଟିରେ ରହୁଛି। ଯେହେତୁ ଶନି ଆପଣ ଜାତକରେ ବକ୍ରି ଅବସ୍ଥା ରହୁଛି, ଶୁକ୍ର ଉପରେ ପୂର୍ଣ୍ଣତି ରହୁଛି, ସେଥିପାଇଁ ଜବ୍କୁ ନେଇକି ପ୍ରତ୍ୟେକ ସମୟରେ କିଛି ନା କିଛି ଟେନସନ୍ ଆପଣଙ୍କୁ ଲାଗିକି ରହୁଛି। କିଛି ନା କିଛି ପରିଶ୍ରମ ଟାର୍ଗେଟ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି, ଆପଣଙ୍କୁ ସଡନ୍ଲି କିଛି ନା କିଛି ଇସ୍ୟୁ ମଧ୍ୟ କ୍ରିଏଟ୍ ହେଉଛି। ବର୍ତ୍ତମାନ ସମୟ ଦେଖିବା, ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସିବ। ଜବ୍ରେ ଉତ୍ତରୋତ୍ତର ଉନ୍ନତି ଆପଣ କରିପାରିବେ, କାହିଁକି ନା 15 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ଜବ୍ରେ ବହୁତ ଭଲ ପୋଜିସନ୍ ପ୍ରମୋସନ୍ ଆପଣ ପାଇପାରିବେ, ଯାହା ବି ଡିଜାୟର ରଖିଛନ୍ତି ଜବ୍କୁ ନେଇକି ଆପଣ। ଜବ୍ରେ ବହୁତ ଭଲ ସାଟିସ୍ଫାକ୍ସନ୍ ଆପଣଙ୍କୁ ମିଳିପାରିବ, କିନ୍ତୁ ଜବ୍କୁ ନେଇକି ପ୍ରତ୍ୟେକ ସମୟରେ ଅଧିକା ଟାର୍ଗେଟ୍ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ୁଛି। ସେଥିପାଇଁ ବର୍ତ୍ତମାନ ସମୟରେ ଯେହେତୁ ବୃହସ୍ପତିରେ ଶୁକ୍ର ଚାଲିଛି, ଶୁକ୍ର ଉପରେ ନେଗେଟିଭ୍ ପ୍ରଭାବ ରହୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସ୍ୟାପାର ପିନ୍ଧନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ସିଲଭର୍ କଲର୍ ଏବଂ ୟେଲୋ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲେଜ କଥା ହେବା। ହ୍ୟାଲୋ, ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? ମୋ ସାନ ଭାଇ ବିଷୟରେ ଜାଣିବେ। କୁହନ୍ତୁ ଜନ୍ମ ତାରିଖ। 15 ମେ 1986। କଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ସାର୍ ତାର ବିବାହ ଟିକେ ବିଳମ୍ବ ଟିକେ ହଉଛି, ବିବାହ ବିଷୟରେ ଆଉ। ଆଚ୍ଛା, ତାର ସ୍ୱାସ୍ଥ୍ୟ ବିଷୟରେ ଟିକେ କୁହନ୍ତୁ। ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ଯାହା ବି ପ୍ରଶ୍ନ ହେଉଛି ମ୍ୟାରେଜ୍ ପାଇଁ ଆପଣ ଚିନ୍ତିତ ଅଛନ୍ତି, ଆପଣଙ୍କ ଲଗ୍ନ ରହୁଛି ବୃଷ ଲଗ୍ନ। ଯେହେତୁ ବୃଷ ଲଗ୍ନ ରହୁଛି ପୃଥିବୀ ତତ୍ତ୍ୱ ଲଗ୍ନ ଆପଣଙ୍କର, ପ୍ରତ୍ୟେକ ସମୟରେ ଆପଣ ପରିଶ୍ରମ କରୁଛନ୍ତି ଲାଇଫ୍ରେ ଏଚିଭମେଣ୍ଟ ପାଇଁ, କିନ୍ତୁ ପରିଶ୍ରମ ରେଜଲ୍ଟ ଆପଣଙ୍କୁ ମିଳିପାରୁନାହିଁ। ପ୍ରତ୍ୟେକ ସମୟରେ ଆପଣଙ୍କୁ ଷ୍ଟ୍ରଗଲ୍ ହୋଇଯାଉଛି, ଅଧିକା ବିଳମ୍ବ ହୋଇଯାଉଛି। ଯାହା ବି ଆପଣ ଚାହୁଁଛନ୍ତି ପାଇବା ପାଇଁ ଠିକ୍ ସମୟରେ ଆପଣଙ୍କୁ ମିଳିପାରୁନାହିଁ। ଯେହେତୁ ବର୍ତ୍ତମାନ ସମୟରେ ମ୍ୟାରେଜ୍ ପାଇଁ ଆପଣଙ୍କ ପ୍ରଶ୍ନ ହେଉଛି ସେଭେନ୍ଥ ହାଉସ୍କୁ ଫୋକସ୍ କରିବା। ସେଭେନ୍ଥ ହାଉସ୍ର ଲର୍ଡ଼ ମଙ୍ଗଳ 8th ହାଉସ୍ରେ ପୋଷଣ ନେଉଛି, ଆପଣ ମାଙ୍ଗଲିକ ଅଛନ୍ତି। ସେଭେନ୍ଥ ହାଉସ୍ରେ ଯେହେତୁ ଶନି ବକ୍ରି ଅବସ୍ଥା ରହୁଛି, ମ୍ୟାରେଜ୍ରେ ଅହେତୁକ ବିଳମ୍ବ ହୋଇଯାଉଛି। ଯାହା ବି ପ୍ରୋସେସ୍ କରିବାକୁ ଚାହୁଁଛନ୍ତି ଠିକ୍ ଭାବରେ ପ୍ରୋସେସ୍ ହୋଇପାରୁନାହିଁ। ଆପଣଙ୍କ ରାଶି ମଧ୍ୟ ରହୁଛି କର୍କଟ ରାଶି, ପୁଷ୍ୟା ନକ୍ଷତ୍ର କର୍କଟ ରାଶି 8/4। ଯେହେତୁ ପୁଷ୍ୟା ନକ୍ଷତ୍ର ରହୁଛି, ପୁଷ୍ୟା ନକ୍ଷତ୍ର ଲର୍ଡ଼ ଶନି, ସେଭେନ୍ଥ ହାଉସ୍ରେ ବକ୍ରି ଅବସ୍ଥା ରହୁଛି ବିଳମ୍ବର କାରାଗ୍ରହ, ମାନ୍ଦି କାରାଗ୍ରହ। ଯେହେତୁ ବିବାହ ସ୍ଥାନରେ ବକ୍ରି ଅବସ୍ଥା ଅଛି, ବିବାହରେ ବିଳମ୍ବ ହୋଇଯିବ। ବର୍ତ୍ତମାନ ସମୟ ଦେଖିବା, କେତୁରେ ବୃହସ୍ପତି ଚାଲିଛି, ଆଗକୁ ମଧ୍ୟ କେତୁରେ ଶନି ଚାଲିବାର ଅଛି, ଆଗକୁ କେତୁରେ ବୁଧ ଚାଲିବାର ଅଛି। ବହୁତ ଭଲ ସମୟ ଆପଣଙ୍କୁ ଆସିବ ମ୍ୟାରେଜ୍ ପାଇଁ 2023 ଫେବୃଆରୀ ପରେ ପରେ 25 ଫେବୃଆରୀ 2023 ପରେ ପରେ ବହୁତ ଭଲ ସମୟ ଆସୁଛି। ଆପଣ ମ୍ୟାରେଜ୍ କରିପାରିବେ, ମ୍ୟାରେଜ୍ ପାଇଁ ପ୍ରୋସେସ୍ ଆପଣ କରିପାରିବେ, କିନ୍ତୁ ଯେହେତୁ ସେଭେନ୍ଥ ହାଉସ୍ରେ ଶନିର ପ୍ରଭାବ ରହୁଛି, ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା ଆପଣ କରନ୍ତୁ। ବିଶେଷ କରି ପତ୍ନୀ ମନୋରମାମ ଦେହି ମନୋବୃତ୍ତାନୁସାରିଣୀ ତାରିଣୀ ଦୀର୍ଘ ସଂସାରମ ସାଗର ସିଓ କୁଲୋଦ୍ଭବାମ ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୁଟ କରନ୍ତୁ। ସପ୍ତସତୀ ଚଣ୍ଡୀରେ ବହୁତ ଶୀଘ୍ର ମ୍ୟାରେଜ୍ ହେବ, ବହୁତ ଭଲ ମ୍ୟାରେଜ୍ ପାର୍ଟନର୍ ମିଳିପାରିବେ ଆପଣଙ୍କୁ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ ରାଇଟ୍ ହ୍ୟାଣ୍ଡର ମିଡିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ଜିର୍କନ୍ ପିନ୍ଧନ୍ତୁ। ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଆଉ ଜଣେ କଲେଜ ଜାଣିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟରେ ଜାଣିବେ? କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 17/12/1995। ସମୟ କୁହନ୍ତୁ। ସକାଳ 8:37। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ଗଭର୍ଣ୍ଣମେଣ୍ଟରେ ଚାହୁଁଛି ଚାକିରି କରିବା ପାଇଁ। ଆଚ୍ଛା, ହବ କି ନାହିଁ ଟିକେ ଧୈର୍ଯ୍ୟ ରହୁନି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ମକର ଲଗ୍ନ। ଯେହେତୁ ମକର ଲଗ୍ନ ରହୁଛି ଆପଣଙ୍କର ପୃଥିବୀ ତତ୍ତ୍ୱ ଲଗ୍ନ, ଲଗ୍ନ ଲଗ୍ନାଧିପତି ଶନି,
ବିଳମ୍ବର କାରାଗ୍ରହ ଶନି ଯେହେତୁ ସେକେଣ୍ଡ ହାଉସ୍ରେ ପୋଜିସନ୍ ହେଉଛି କୁମ୍ଭ ରାଶିରେ, ଯେହେତୁ ଶନିର ମୂଳ ତ୍ରିକୋଣ ରାଶିରେ ହେଉଛି କୁମ୍ଭ ରାଶି, ଅଧିକା ମେଚ୍ୟୁର୍ ହେଉଛି ଆପଣଙ୍କ ସର୍ଭିସ୍। କିନ୍ତୁ ଯେହେତୁ ଶନି ବିଳମ୍ବକୁ ରିପ୍ରେଜେଣ୍ଟ କରେ ଚାକିରି ପାଇଁ, ସର୍ଭିସ୍ ପାଇଁ ଆପଣଙ୍କୁ କିଛି ନା କିଛି ବିଳମ୍ବ ରହୁଛି, ପରିଶ୍ରମ ମଧ୍ୟ ଅଧିକା କରିବାକୁ ପଡ଼ିବ ଆପଣଙ୍କୁ ସର୍ଭିସ୍ ପାଇବା ପାଇଁ। କିନ୍ତୁ ବହୁତ ଭଲ ସର୍ଭିସ୍, ମେଚ୍ୟୁର୍ ସର୍ଭିସ୍ ଆପଣ ପାଇପାରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମଧ୍ୟ ଆପଣଙ୍କୁ ମିଳିପାରିବ। ଆପଣଙ୍କର ଯାହା ବି ଡିଜାୟାର ଅଛି, ଯାହା ବି ଆପଣଙ୍କର ପରିଶ୍ରମ କରୁଛନ୍ତି, ସେହି ହିସାବରେ ସର୍ଭିସ୍ ଆପଣ ପାଇପାରିବେ, କିନ୍ତୁ କିଛି ନା କିଛି ବିଳମ୍ବ ପରେ। ବର୍ତ୍ତମାନ ସମୟ ଯଦି ଦେଖିବା ଆପଣଙ୍କର ବୃହସ୍ପତିରେ ଶୁକ୍ର ଚାଲିଛି, ପଜିଟିଭ୍ ସମୟ, ଆଗକୁ ମଧ୍ୟ ବହୁତ ଭଲ ସମୟ ଆସୁଛି ସର୍ଭିସ୍ର ଏଚିଭ୍ମେଣ୍ଟ ପାଇଁ। 4 ମାର୍ଚ୍ଚ 2022 ପରେ ପରେ ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। ବ୍ୟାଙ୍କିଙ୍ଗ ସେକ୍ଟର ଅଧିକା ଟ୍ରାଏ କରନ୍ତୁ, ଆପଣଙ୍କୁ ସର୍ଭିସ୍ ମିଳିପାରିବ, କିନ୍ତୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ। କନ୍ସେଣ୍ଟ୍ରେସନ୍ ଆପଣ ଲେକ୍ କରୁଛନ୍ତି, ପଢ଼ାପଢ଼ିରେ ପ୍ରପର୍ଲି ଆପଣ ଫୋକସ୍ କରିପାରୁନାହାନ୍ତି, ମାନସିକ ଅସ୍ଥିରତା ରହୁଛି, ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଏଜୁକେସନ୍ ପାଇଁ କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ରାଇଟ୍ ହ୍ୟାଣ୍ଡ୍ର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ ପିନ୍ଧନ୍ତୁ। ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ସିଲଭର୍ କଲର୍କୁ ଅଧିକା ୟୁଜ୍ କରନ୍ତୁ। ବ୍ଲୁ କଲର୍, ବ୍ଲାକ୍ କଲର୍କୁ ଟୋଟାଲି ଆଭଏଡ଼୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର୍ ଯଦି ତାଙ୍କ ସହିତ କଥା ହେବା। ହ୍ୟାଲୋ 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 ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟ ଜାଣିବେ? ସାର୍ ପୁରୀରୁ କହୁଛନ୍ତି। ଆଜ୍ଞା, କୁହନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି? କୁହନ୍ତୁ ଭାଇଙ୍କ ଜନ୍ମ ତାରିଖ। ଆଜ୍ଞା, December 9, 1997 ମସିହା। 9 December 1997 ମସିହା। ସମୟ କୁହନ୍ତୁ। 11:55 ରାତି 11:55। ଜନ୍ମସ୍ଥାନ କୁହନ୍ତୁ। ଆଜ୍ଞା, ଜନ୍ମସ୍ଥାନ ଭୁବନେଶ୍ୱର। କ'ଣ ଜାଣିବାକୁ ଚାହୁଁଛନ୍ତି ଭାଇଙ୍କ ବିଷୟରେ ଆପଣ? ଭାଇ ଆଗକୁ କ'ଣ କରିବ? ଆଚ୍ଛା, ବିବାହ ବିଷୟରେ, ଚାକିରି କ'ଣ କରିବ? କ'ଣ ପଢାପଢି କରିଛନ୍ତି ଭାଇ ଚାକିରି ପାଇଁ? ଭାଇ BA ପାସ୍ କରିଛି। ଆଚ୍ଛା, ଆଜ୍ଞା, ଠିକ୍ ଅଛି। ଆଜ୍ଞା, ଆପଣଙ୍କର ସବୁ ଦେଖିବା, ଯାହା ବି ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣଙ୍କର ଲଗ୍ନ ରହୁଛି ସିଂହ ଲଗ୍ନ, ଯେହେତୁ ସିଂହ ଲଗ୍ନ ଉର୍ଜାର ଲଗ୍ନ, ଅଗ୍ନିତତ୍ତ୍ୱ ଲଗ୍ନ, ଅଧିକା ପରିଶ୍ରମ କରୁଛନ୍ତି, ଅଧିକା ଏନର୍ଜେଟିକ୍ ଅଛନ୍ତି ଆପଣ। କିନ୍ତୁ ଆପଣଙ୍କ ରାଶି ରହୁଛି ମୀନ ରାଶି, ରେବତୀ ନକ୍ଷତ୍ର ମୀନ ରାଶି ରହୁଛି ଆପଣଙ୍କର 27/12। ଯେହେତୁ ଶନି ଚନ୍ଦ୍ର ଯୋଗ ରହୁଛି ଆପଣଙ୍କ ଜାତକରେ 8th ହାଉସ୍ରେ, ପ୍ରତ୍ୟେକ ସମୟରେ ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଆପଣଙ୍କୁ ଲାଗିକି ରହୁଛି, ବଡି ପେନ୍, ଥଣ୍ଡା ରିଲେଟେଡ଼୍ ସମସ୍ୟା ଏବଂ ଲେଜିନେସ୍ ଆପଣଙ୍କୁ ଅଧିକା ରହୁଛି, ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କୁ ଅଧିକା ରହୁଛି, ପ୍ରପର୍ଲି କନ୍ସେଣ୍ଟ୍ରେଟ୍ କରିପାରୁନାହାନ୍ତି ଆପଣ, ଆପଣଙ୍କର ପଢ଼ାପଢ଼ିରେ ଫୋକସ୍ କରିପାରୁନାହାନ୍ତି, ଲେକ୍ କରୁଛନ୍ତି କିଛି ନା କିଛି। ବର୍ତ୍ତମାନ ସମୟ ଦେଖିବା, ଆପଣଙ୍କର ସମୟ ବର୍ତ୍ତମାନ ଚାଲିଛି ଶୁକ୍ରରେ ଶନି, ଯେହେତୁ ଶନି ଆପଣଙ୍କ ଜାତକରେ ନେଗେଟିଭ୍ ଅଛି, 6th ହାଉସ୍ ଲର୍ଡ଼, 7th ହାଉସ୍ ଲର୍ଡ଼, 8th ହାଉସ୍ରେ ପୋଜିସନ୍ ହେଉଛି, ଷ୍ଟ୍ରଗଲ୍ କରିବେ, ସର୍ଭିସ୍ର କାରାଗ୍ରହ ଶନି ବକ୍ରି ଅଛି, ଅଧିକା ଷ୍ଟ୍ରଗଲ୍ ହେବ, ଅଧିକା ବିଳମ୍ବ ହୋଇଯିବ ଆପଣଙ୍କୁ। ବହୁତ ଭଲ ସର୍ଭିସ୍ର ଏଚିଭ୍ମେଣ୍ଟ ଆପଣଙ୍କୁ ମିଳିପାରିବ। 2022 November ପରେ ପରେ ଆପଣ ଟ୍ରାଏ କରନ୍ତୁ, ପରିଶ୍ରମ ଜାରି ରଖନ୍ତୁ। 4 November 2022 ପରେ ପରେ ଆପଣ ବହୁତ ଭଲ ସର୍ଭିସ୍ ପାଇପାରିବେ, କାହିଁକିନା 10th ହାଉସ୍ ସର୍ଭିସ୍ର ହାଉସ୍, 10th ହାଉସ୍ର ଲର୍ଡ଼ ଶୁକ୍ର, ଯେହେତୁ 10th ହାଉସ୍ର ଭାଗ୍ୟ ସ୍ଥାନରେ ଶୁକ୍ର ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, ବହୁତ ଭଲ ସର୍ଭିସ୍ ଆପଣ ପାଇପାରିବେ। କିନ୍ତୁ ଅଧିକା ଫିଜିକାଲ୍ ଲେବର୍ କଲା ପରେ ସର୍ଭିସ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସାପାର୍ ପିନ୍ଧନ୍ତୁ, ବହୁତ ଭଲ ସର୍ଭିସ୍ ଆପଣଙ୍କୁ ମିଳିପାରିବ। ମ୍ୟାରେଜ୍ ପାଇଁ ମଧ୍ୟ ଆପଣଙ୍କ ପ୍ରଶ୍ନ ରହୁଛି, 7th ହାଉସ୍ର ଲର୍ଡ଼ ଶନି ଯେହେତୁ ବକ୍ରି ଅବସ୍ଥା ରହୁଛି, 8th ହାଉସ୍ରେ ମ୍ୟାରେଜ୍ରେ ମଧ୍ୟ ଅହେତୁକ ବିଳମ୍ବ ହୋଇଯିବ, ଠିକ୍ ଭାବରେ ପ୍ରସ୍ତାବ ମଧ୍ୟ ଆପଣଙ୍କୁ ଆସିପାରୁନାହିଁ ବର୍ତ୍ତମାନ ସମୟରେ। ଆଗକୁ ବହୁତ ଭଲ ସମୟ ଆସୁଛି, ଆପଣଙ୍କ ମ୍ୟାରେଜ୍ ହୋଇପାରିବ। 2024 May ପରେ ପରେ, 14 May 2024 ପରେ ପରେ ଆପଣଙ୍କ ମ୍ୟାରେଜ୍ ହୋଇପାରିବ। ମ୍ୟାରେଜ୍ ପାଇଁ, ଫ୍ୟୁଚର୍ ପାଇଁ ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ। ବର୍ତ୍ତମାନ ସମୟରେ ଗୋଟେ ଚଣ୍ଡୀ ପୂଜା କରନ୍ତୁ, ବିଶେଷ କରି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟମତ୍ ପ୍ରସାଦେନ ଭବିଷ୍ୟତି ନ ସଂଶୟ, ଏ ମନ୍ତ୍ରକୁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ କରନ୍ତୁ ସପ୍ତସତୀ ଚଣ୍ଡୀରେ। ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ମ୍ୟାରେଜ୍ ଆପଣଙ୍କର ରହିବ ଏବଂ ବହୁତ ଭଲ ସର୍ଭିସ୍ ମଧ୍ୟ ଆପଣ ପାଇପାରିବେ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖ ଆପଣଙ୍କୁ କେମିତି ମିଳିପାରିବ, ଆପଣଙ୍କ ଜାତକରେ କ'ଣ ଯୋଗ ଅଛି, ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି, କାହିଁକିନା ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ,
ପରିବାର ସ୍ଥିତି କେମିତି ରହିବ, ଆପଣଙ୍କ ମ୍ୟାରେଜ୍ ପରେ ଆପଣଙ୍କର କଥାବାର୍ତ୍ତା କେମିତି ରହିବ, କଥାବାର୍ତ୍ତା ମାଧ୍ୟମରେ କେତେ ପଜିଟିଭ୍ ରେସ୍ପନ୍ସ ଆପଣ ପାଇପାରିବେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ଠାରୁ, ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି, ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି, ପ୍ରତ୍ୟେକ ଗ୍ରହର ସ୍ଥିତି ଯେତେ ରହୁଛି ସେକେଣ୍ଡ ହାଉସ୍ ଉପରେ କ'ଣ ସ୍ୱଭାବ ରହିବ, କେମିତି ଆପଣ କଥାବାର୍ତ୍ତା କରିବେ, କେମିତି ରିଲେସନ୍ ରଖିବେ ଫ୍ୟାମିଲିରେ, ସେସବୁ ଜିନିଷକୁ ଦେଖୁଛନ୍ତି ବୃହସ୍ପତି ଉପରେ ଆଲୋଚନା କରିବା। ଆଉ ଜଣେ କଲେଜ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। କୁହନ୍ତୁ ପୁଅଙ୍କ ଜନ୍ମ ତାରିଖ। 7 ଅକ୍ଟୋବର 2008। 7 ଅକ୍ଟୋବର 2008। ସମୟ କୁହନ୍ତୁ। 8:40 PM ରାତି 8:40। ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କଟକ। କଣ ଜାଣିବାକୁ ଚାହୁଁଛନ୍ତି ପୁଅଙ୍କ ବିଷୟରେ ଆପଣ? ସେ ଭଲ ପଢେ। ଆଚ୍ଛା। ନବୋଦୟ ସ୍କୁଲରେ 7 କ୍ଲାସରେ ପଢୁଛି, 8 7 କ୍ଲାସରେ। ସାର୍ ଦେହଟା କଣ ଭଲ ରହୁନି, ସବୁବେଳେ ଥଣ୍ଡା ତାକୁ ରହୁଛି, ଥଣ୍ଡା ମାନେ 24 ଆୱାର୍ସ ମାନେ 365 ଦିନ ତାକୁ ଥଣ୍ଡା ଛାଡ଼ିବ। ଆଚ୍ଛା, କଣ ଜାଣିବାକୁ ଚାହୁଁଛନ୍ତି ଆପଣ, ହେଲ୍ଥ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ହଁ, ତା ଭବିଷ୍ୟତ କେମିତି ଅଛି, ପାଠ ପଢା କେମିତି? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଆପଣଙ୍କ ଲଗ୍ନ ବୃଷ ଲଗ୍ନ, ଯେହେତୁ ବୃଷ ଲଗ୍ନ ରହୁଛି ପୃଥିବୀ ତତ୍ତ୍ୱ ଲଗ୍ନ, ପୋଜିସନକୁ ରିପ୍ରେଜେଣ୍ଟ କରେ। ପ୍ରତ୍ୟେକ ସମୟରେ ଲାଇଫରେ ପୋଜିସନ ପାଇବା ପାଇଁ ନିଜର ବିଦ୍ୟା ବଳରେ, ନିଜର ପରିଶ୍ରମ ବଳରେ ପ୍ରତ୍ୟେକ ସମୟରେ ପିଲା ଚେଷ୍ଟା କରୁଛି, କିନ୍ତୁ ହେଲ୍ଥର ସାଥ ମିଳିପାରୁନାହିଁ ପିଲାକୁ। ଯେତେବେଳେ ବି କିଛି ନା କିଛି କମ୍ପିଟିସନ, କିଛି ନା କିଛି ଏକ୍ଜାମିନେସନ୍ ଲେଖିବାକୁ ଚାହୁଁଛି ପିଲା, କିଛି ନା କିଛି ହେଲ୍ଥ ଇସ୍ୟୁ ଆସିଯାଉଛି ପିଲାକୁ। ଯେହେତୁ ଲଗ୍ନ ଲଗ୍ନାଧିପତି ଶୁକ୍ର ଆପଣ ଜାତକରେ 6th ହାଉସରେ ପୋଜିସନ୍ ରଖୁଛି, ରୋଗ ସ୍ଥାନରେ ଶନିର ପ୍ରଭାବ ରହୁଛି ଶୁକ୍ର, ଶୁକ୍ର ମଙ୍ଗଳର କଞ୍ଜକ୍ସନ୍ ହେଉଛି ଆପଣଙ୍କର 6th ହାଉସରେ, ଏବଂ ହେଲ୍ଥର କାରାଗ୍ରହ ବୃହସ୍ପତି ଆପଣଙ୍କ ଜାତକରେ 8th ହାଉସରେ ପୋଜିସନ୍ ହେଉଛି। ବୃହସ୍ପତି ଚନ୍ଦ୍ରର କଞ୍ଜକ୍ସନ୍ ହେଉଛି ଆପଣଙ୍କ ରାଶି ମଧ୍ୟ ରହୁଛି ଧନୁରାଶି, ଯେହେତୁ ଆପଣଙ୍କର ପୂର୍ବାଷଡ଼ା ନକ୍ଷତ୍ର ଧନୁରାଶି ରହୁଛି 20/9, ଧନୁରାଶିର ଲର୍ଡ଼ ବୃହସ୍ପତି 8th ହାଉସରେ ନେଗେଟିଭ୍ ହାଉସରେ ପୋଜିସନ୍ ରଖୁଛି। ପ୍ରତ୍ୟେକ ସମୟରେ ଥଣ୍ଡା ଆପଣଙ୍କୁ ଲାଗିକି ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି ହେଲ୍ଥ ଲାଗିକି ରହୁଛି, ଲେଜିନେସ୍ ମଧ୍ୟ ଆସିଯାଉଛି, କିନ୍ତୁ ପରିଶ୍ରମୀ ପିଲା, ଅନେଷ୍ଟ ମଧ୍ୟ ରହୁଛି, ମାନସିକ ସ୍ତରରେ ମଧ୍ୟ ଷ୍ଟ୍ରଙ୍ଗ ରହୁଛି, ପଢ଼ିବା ପାଇଁ ଅଧିକା ପରିଶ୍ରମ କରୁଛି, କିନ୍ତୁ ପରିଶ୍ରମ ହିସାବରେ ରେଜଲ୍ଟ ପାଇପାରୁନାହିଁ କିଛି ନା କିଛି ହେଲ୍ଥ ଇସ୍ୟୁ କାରଣରୁ। ବର୍ତ୍ତମାନ ସମୟ ନେଗେଟିଭ୍ ଅଛି, ଚନ୍ଦ୍ର ରାହୁ କଣ୍ଟିନ୍ୟୁ କରୁଛି, ମାନସିକ ଅସ୍ଥିରତା ହେଲ୍ଥ ଇସ୍ୟୁ ଲାଗିକି ରହୁଛି, ଅଧିକା ଥଣ୍ଡା ରହୁଛି ବର୍ତ୍ତମାନ ସମୟରେ। ଆଗକୁ ବହୁତ ଭଲ ସମୟ ଆସିବ ଆପଣଙ୍କ ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ। 2022 ମେ ପରେ ପରେ 19 ମେ 2022 ପରେ ପରେ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ, ଏଜୁକେସନ୍ ଉତ୍ତରୋତ୍ତର ଉନ୍ନତି କରିବେ, ଯାହା ବି ବର୍ତ୍ତମାନ ସମୟରେ ହେଲ୍ଥ ଇସ୍ୟୁ କ୍ରିଏଟ୍ ହେଉଛି, ବହୁତ ଭଲ ହେଇପାରିବ ଆପଣଙ୍କର। ଯେହେତୁ ଜାତକରେ ଗଜକେଶରେ ଯେଉଁ କ୍ରିଏଟ୍ ହେଉଛି, ଅଧିକା ସାତ୍ତ୍ୱିକ ସ୍ୱଭାବର ପିଲା ରହୁଛି, ଅନ୍ୟକୁ ସାହାଯ୍ୟ କରିବା, ଅନ୍ୟକୁ ସମ୍ମାନ କରିବା ପିଲାର ମନ ଭିତରେ ରହୁଛି, ବହୁତ ଭଲ ସକ୍ସେସ୍ ମଧ୍ୟ ପିଲା ପାଇପାରିବ। ଗୋଟେ ପ୍ରତିକାର ମଧ୍ୟ ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚକ୍ରେ ଚଢ଼ାନ୍ତୁ ଆପଣଙ୍କ ନାମକୃତରେ, ଏବଂ 27 ଧୂପ ମଧ୍ୟ ଆପଣଙ୍କ ନାମକୃତ ଚଢ଼ାନ୍ତୁ, ସର୍ବବାଧା ପ୍ରଶମନ୍ନମ ତ୍ରୈଲୋକେଶାଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟମ ମସ୍ମଦ୍ ବୈରି ବିନାଶନମ, ଏ ମନ୍ତ୍ରରେ 27 ଧୂପ ପିଲାର ନାମକୃତ ଚଢ଼ାନ୍ତୁ, ବହୁତ ଭଲ ହେଲ୍ଥ ରହିବ, ବହୁତ ଭଲ ଫ୍ୟୁଚର୍ ପିଲାର ରହିବ। ଆଉ ଜଣେ କଲେଜ ତାଙ୍କ ସହିତ କଥା ହେବା। ହ୍ୟାଲୋ। ହ୍ୟାଲୋ ଆଜ୍ଞା, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। ଜନ୍ମ June 15, 2018। 15 June 2018। ଆଜ୍ଞା। ସମୟ କୁହନ୍ତୁ। ସମୟ ହେଉଛି 8:00। ଜନ୍ମସ୍ଥାନ କୁହନ୍ତୁ। ଜନ୍ମ ଯାଜପୁର ଡୁବୁରୀ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଜ୍ଞା, ଯୋଉ ମୋର ଦେହ ଟିକେ କେମିତି ଭଲ ରହୁନି। ଏଇଟା ଆପଣଙ୍କ ଜାତକ ଦେଇଛନ୍ତି? ଆଜ୍ଞା ଆଜ୍ଞା। 2018 ମସିହାରେ ଆପଣ ଜନ୍ମ ହୋଇଛନ୍ତି? ଆଜ୍ଞା ଆଜ୍ଞା। ଆପଣ 2018 ମସିହାରେ ଜନ୍ମ ହୋଇଛନ୍ତି? ଆଜ୍ଞା। ଠିକ କୁହନ୍ତୁ ଆଜ୍ଞା। ଆପଣ ଆପଣଙ୍କର ଜନ୍ମ ତାରିଖ କନଫର୍ମ କରନ୍ତୁ, ଆମକୁ କଲ୍ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ ଆଲୋଚନା କରୁଛନ୍ତି ବୈବାହିକ ଦାମ୍ପତ୍ୟ ସୁଖକୁ ନେଇକି, ଦେଖୁଛନ୍ତି ଆପଣଙ୍କ ଜାତକରେ କେମିତି ଯୋଗ ରହୁଛି, କାହିଁକି ନା
ବିବାହ ପରେ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି, ଆପଣଙ୍କର ସ୍ୱଭାବ କେମିତି ରହୁଛି, ପରିବାରର ପ୍ରତ୍ୟେକ ସଦସ୍ୟଙ୍କର ମନକୁ ନେଇକି ଆପଣ କେମିତି ଚାଲୁଛନ୍ତି, କଥାବାର୍ତ୍ତା କେମିତି କରୁଛନ୍ତି, ଆପଣଙ୍କର ସ୍ୱଭାବ କେମିତି ରଖୁଛନ୍ତି ଦେଖିବା ପାଇଁ ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି। ଆପଣଙ୍କର ପରିବାର ସ୍ଥାନ, ଫ୍ୟାମିଲି ହାଉସ୍, ସେଭିଂସ ହାଉସ୍ ଏବଂ କଥାବାର୍ତ୍ତା ଯାହା ବି ଆପଣ କରୁଛନ୍ତି ସେକେଣ୍ଡ ହାଉସ୍ରେ ଯଦି ବୃହସ୍ପତିର ପୋଷଣ ହେଉଛି, ବୃହସ୍ପତି ଶୁଭଗ୍ରହ, ଏଥିକାଲ ପ୍ଲାନେଟ୍, ସ୍ପିରିଚୁଆଲ ପ୍ଲାନେଟ୍, ଯାହା ବି କଥାବାର୍ତ୍ତା କରିବେ ଆପଣ ପଜିଟିଭ୍ କରିବେ, ପ୍ରତ୍ୟେକ ସମୟରେ କିଛି ନା କିଛି ଆଡ଼ଭାଇସ୍ ଅନ୍ୟକୁ ଦେବେ, ଆପଣଙ୍କର କଥାବାର୍ତ୍ତାରେ କିଛି ନା କିଛି ଗାଇଡ଼ାନ୍ସ ରହିବ, ବହୁତ ପଜିଟିଭ୍ ରହିବେ ଆପଣ ମେଣ୍ଟାଲିଟିର। ପ୍ରତ୍ୟେକ ସଦସ୍ୟଙ୍କୁ ଆପଣ ଗାଇଡ଼ କରିବେ, ପ୍ରତ୍ୟେକ ଲୋକଙ୍କ ପାଇଁ ଆପଣ କାର୍ଯ୍ୟ କରିବେ, ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ବାଲାନ୍ସ ରହିବ। ବୃହସ୍ପତି ଯଦି ସେକେଣ୍ଡ ହାଉସ୍ରେ ରହୁଛି ତାହେଲେ ବହୁତ ଭଲ ଆପଣଙ୍କର ପରିବାର ରହିବ, ବହୁତ ଭଲ ପରିବାରରେ ଆପଣ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ବହୁତ ଭଲ ପରିବାରକୁ ମଧ୍ୟ ଆପଣ ଯାଇପାରିବେ। ଯାହାଙ୍କ ଜାତକ ଆପଣଙ୍କ ସହିତ ଆସି ମ୍ୟାଚ୍ କରିବା ପାଇଁ ଦେଖନ୍ତୁ, ତାଙ୍କ ଜାତକରେ ଯଦି ସେକେଣ୍ଡ ହାଉସ୍ରେ ବୃହସ୍ପତିର ପୋଜିସନ୍ ରହୁଛି ତାହେଲେ ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରିପାରିବେ। ମ୍ୟାରେଜ୍ ପରେ ପରିବାରରେ ଉତ୍ତମ ବୁଝାମଣା ଆପଣ ରଖିପାରିବେ, ବହୁତ ଭଲ ସୁସମ୍ପର୍କ ରହିବ, ଦାମ୍ପତ୍ୟ ସୁଖ ମଧ୍ୟ ବହୁତ ଭଲ ମିଳିପାରିବ, ପରିବାରର ପ୍ରତ୍ୟେକ ସଦସ୍ୟ ଆପଣଙ୍କୁ ଏପ୍ରିସିଏଟ୍ କରିବେ, ବହୁତ ଭଲ ଯିବ, ଆପଣଙ୍କର ଦାମ୍ପତ୍ୟ ସୁଖ ବହୁତ ଭଲ କଟିପାରିବ। ଆଉ ଜଣେ କଲେଜ କଥା ହେବା। ହ୍ୟାଲୋ ହ୍ୟାଲୋ, ଆଜ୍ଞା କୁହନ୍ତୁ, କା ବିଷୟ ଜାଣିବେ? ନିଜ ବିଷୟ ଜାଣିବାକୁ ଚାହୁଁଛି। କୁହନ୍ତୁ ଆପଣଙ୍କ ଜନ୍ମ ତାରିଖ। 17/11/1999। 17 ନଭେମ୍ବର 1999। ବୁଧବାର। ସମୟ କୁହନ୍ତୁ। 8:55 ରାତି। 8:55 ଆଜ୍ଞା। ଜନ୍ମସ୍ଥାନ କୁହନ୍ତୁ। କଟକ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ବିଷୟରେ? ଆପଣ ସ୍ୱାସ୍ଥ୍ୟ ଏବଂ ଚାକିରି ବିଷୟରେ ଜାଣିବାକୁ ଚାହୁଁଛନ୍ତି। କ'ଣ ପଢାପଢି କରିଛନ୍ତି ଚାକିରି ପାଇଁ ଆପଣ? ବର୍ତ୍ତମାନ ଜର୍ଣ୍ଣାଲିଜିମ୍ ପଢୁଛି, ତା ସହିତ କମ୍ପିଟେଟିଭ୍ ଏକ୍ସାମ୍। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ଆପଣଙ୍କର ସବୁ ଦେଖିବା, ଯାହା ବି ଆପଣଙ୍କୁ ପ୍ରଶ୍ନ ରହୁଛି, ହେଲ୍ଥକୁ ନେଇକି ଆପଣ ଅଧିକା ଚିନ୍ତିତ ଅଛନ୍ତି। ଆପଣଙ୍କ ଲଗ୍ନ ରହୁଛି ମିଥୁନ ଲଗ୍ନ, ଲଗ୍ନାଧିପତି ବୁଧ। ଲଗ୍ନ ଆପଣଙ୍କର ହେଲ୍ଥକୁ ରିପ୍ରେଜେଣ୍ଟ କରେ। ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ ଫିଫ୍ଥ ହାଉସ୍ରେ ବକ୍ରି ଅଛି। ଲଗ୍ନ ଉପରେ ଶନିର ପ୍ରଭାବ ରହୁଛି, ଲଗ୍ନାଧିପତି ବୁଧ ଉପରେ ମଧ୍ୟ ଶନିର ପ୍ରଭାବ ରହୁଛି। ପ୍ରତ୍ୟେକ ସମୟରେ ହେଲ୍ଥକୁ ନେଇକି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ମାନସିକ ଅସ୍ଥିରତା ଏବଂ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ହେଲ୍ଥକୁ ନେଇକି କିଛି ନା କିଛି ଉତ୍ତାର ଚଢ଼ା ମଧ୍ୟ ଲାଗିକି ରହୁଛି। ପ୍ରତ୍ୟେକ ସମୟରେ ଥଣ୍ଡା ମଧ୍ୟ ଅଧିକ ରହୁଛି, କିନ୍ତୁ ବଡି ପେନ୍, ଜଏଣ୍ଟ ପେନ୍ ବର୍ତ୍ତମାନ ସମୟରେ ରହୁଛି। ଆପଣଙ୍କୁ ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ହେଲ୍ଥକୁ ନେଇକି। ବର୍ତ୍ତମାନ ସମୟ ଶନି ଦଶା ଆପଣଙ୍କ ଷ୍ଟାର୍ଟ ହେଉଛି, ଶନିରେ ଶନି ଚାଲିଛି, ଯେହେତୁ ଶନି ବକ୍ରି ଅଛି ଆପଣଙ୍କର ନିଜ ଅବସ୍ଥାରେ ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି। ଶନି ବୃହସ୍ପତି କଞ୍ଜକ୍ସନ୍ ହେଉଛି, ହେଲ୍ଥକୁ ନେଇକି ଅଧିକା ଷ୍ଟ୍ରଗଲ୍ କରୁଛନ୍ତି ଲାଇଫ୍ରେ। ଯାହା ବି ଜବ୍ ପାଇଁ ମଧ୍ୟ ଆପଣ ପ୍ରୋସେସ୍ କରିବାକୁ ଚାହୁଁଛନ୍ତି, ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆପଣଙ୍କୁ। ଜବ୍ ପାଇଁ ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ, ଜବ୍ ଆପଣଙ୍କୁ ମିଳିପାରିବ। ଆଗକୁ ବହୁତ ଭଲ ସମୟ ଆସିବ, ଆପଣ ଜବ୍ ବହୁତ ଭଲ ପାଇପାରିବେ। ବହୁତ ଭଲ ସମୟ ଆସିବ ଆପଣଙ୍କୁ 2023 ଅକ୍ଟୋବର ପରେ ପରେ, 25 ଅକ୍ଟୋବର 2023 ପରେ ପରେ, ଯାହା ବି ଆପଣ ପଢ଼ାପଢ଼ି କରୁଛନ୍ତି ସେହି ହିସାବରେ ସର୍ଭିସ୍ ଆପଣ ପାଇପାରିବେ। କିନ୍ତୁ ହେଲ୍ଥ କାରଣରୁ ଆପଣ ପଢ଼ାପଢ଼ିରେ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି, କିଛି ନା କିଛି କନ୍ସେନ୍ଟ୍ରେସନ୍ ଆପଣ ଲେକ୍ କରୁଛନ୍ତି। ସେଥିପାଇଁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସେପାର ପିଅନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ। ଆପଣଙ୍କର ହେଲ୍ଥ ପାଇଁ, ଆପଣଙ୍କର ସର୍ଭିସ୍ ପାଇଁ ବହୁତ ପଜିଟିଭ୍ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ଼୍ କରନ୍ତୁ, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍, ୟେଲୋ କଲର୍ ଏବଂ ରେଡ଼୍ କଲର୍କୁ ଅଧିକ ୟୁଜ୍ କରନ୍ତୁ। ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ସକ୍ସେସ୍ ମିଳିପାରିବ ଆପଣଙ୍କୁ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ଦେଖୁଛନ୍ତି ଆପଣଙ୍କର ବୈବାହିକ ଦାମ୍ପତ୍ୟ ସୁଖ କେମିତି ମିଳିପାରିବ, କାହିଁକିନା ବହୁ ସମୟରେ ଦେଖାଯାଉଛି ମ୍ୟାରେଜ୍କୁ ନେଇକି କିଛି ନା କିଛି ସମସ୍ୟା ଆସିଯାଉଛି। କାହିଁକିନା ବହୁ ସମୟରେ ଯେତେବେଳେ ମ୍ୟାରେଜ୍ ପାଇଁ ପ୍ରସ୍ତାବ ଆସୁଛି ଆପଣଙ୍କର ପୁଅ କିମ୍ବା ଝିଅଙ୍କର, ସେଥିପାଇଁ ଇନିସିଆଲି ଆପଣ ମ୍ୟାଚିଂ କରୁଛନ୍ତି। ମ୍ୟାଚିଂରେ ଯଦି ଅଧିକା ପଏଣ୍ଟ ଆସିଯାଉଛି ଆପଣ କନଫର୍ମ ହୋଇଯାଉଛନ୍ତି, ମ୍ୟାରେଜ୍ ପାଇଁ ଷ୍ଟେପ୍ ନେଉଛନ୍ତି। କିନ୍ତୁ ମ୍ୟାଚିଂ ପରେ ମଧ୍ୟ ଦେଖନ୍ତୁ କ'ଣ ହେଉଛି ଲଗ୍ନ ଆପଣଙ୍କର, ଯାହା ସହିତ ପ୍ରସ୍ତାବ ଆସିଛି, ଯାହାଙ୍କର ପ୍ରସ୍ତାବ ଆସିଛି ତାଙ୍କର ଲଗ୍ନ କେମିତି ରହୁଛି, କେତେ ମ୍ୟାଚ୍ କରୁଛି, ଆପଣଙ୍କର ସେକେଣ୍ଡ ହାଉସ୍ କେମିତି ରହୁଛି, ତାଙ୍କର ସେକେଣ୍ଡ ହାଉସ୍ କେମିତି ରହୁଛି। କାହିଁକିନା ସେକେଣ୍ଡ ହାଉସ୍ ଆପଣଙ୍କର ପରିବାର ସ୍ଥାନ, ଆପଣଙ୍କର ପରିବାର ଯଦି ଯାହା ବି ସଦସ୍ୟ ରହୁଛନ୍ତି ତାଙ୍କ ପରିବାର ସଦସ୍ୟଙ୍କ ସହିତ କେତେ ମେଣ୍ଟାଲ୍ ମ୍ୟାଚ୍ କରିବ ଦେଖିବା ପାଇଁ ତ ସେକେଣ୍ଡ ହାଉସ୍କୁ ଦେଖୁଛନ୍ତି। ସେକେଣ୍ଡ ହାଉସ୍ରେ ବୃହସ୍ପତିରେ ଯଦି ପୋଜିସନ୍ ରହୁଛି ତାହେଲେ ବହୁତ ଭଲ ପରିବାର ରହିବ, ବହୁତ ଭଲ ସାତ୍ତ୍ୱିକ ପରିବାର ଆପଣଙ୍କ ରହିବ, ସ୍ପିରିଚୁଆଲିଟି ଆପଣଙ୍କ ପରିବାର ମଧ୍ୟରେ ଅଧିକା ରହିବ, ଅଧିକା ସଂସ୍କାର ରହିବ ଆପଣଙ୍କର,
ସେହି ହିସାବରେ ଯଦି ଆପଣଙ୍କୁ ବହୁତ ଭଲ ପରିବାର ମିଳିଯାଉଛନ୍ତି, ଯାହାଙ୍କର ଅଧିକା ସଂସ୍କାର ରହୁଛି, ଯାହାଙ୍କର ଅଧିକା ଏଥିକ୍ସ ରହୁଛି ପରିବାରରେ, ତାହେଲେ ବହୁତ ଭଲ ବାଲାନ୍ସ ହେଇପାରିବ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ବୃହସ୍ପତି ମଧ୍ୟ ସେଭିଂସର କାରକଗ୍ରହ, ଧନ କାରକଗ୍ରହ। ଯଦି ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି, ତାହେଲେ ବହୁତ ଭଲ ଆପଣ ସେଭିଂସ କରିପାରିବେ। ଯଦି ଲାଇଫ୍ ପାର୍ଟନର୍ଙ୍କ ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି ବୃହସ୍ପତିର, ତାହେଲେ ତାଙ୍କର ମଧ୍ୟ ସେଭିଂସ କ୍ୱାଲିଟି ବହୁତ ପଜିଟିଭ୍ ରହିବ। ଯଦି ଆପଣ ମ୍ୟାରେଜ୍ ପାଇଁ ପ୍ରୋସେସ୍ କରୁଛନ୍ତି, ସେକେଣ୍ଡ ହାଉସ୍ରେ ଆପଣଙ୍କର ବୃହସ୍ପତି ଅଛି, ତାଙ୍କର ମଧ୍ୟ ବୃହସ୍ପତି ଅଛି, ତାହେଲେ ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ପଜିଟିଭ୍ ଯିବ। ବହୁତ ଭଲ ଦାମ୍ପତ୍ୟ ସୁଖ ଆପଣଙ୍କୁ ମିଳିପାରିବ। ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ନେଇକି ଆପଣ ଚାଲିବେ। ଏସବୁ ଜିନିଷକୁ ଆଲୋଚନା କରୁଛନ୍ତି ସେକେଣ୍ଡ ହାଉସ୍ ଉପରେ ପ୍ରତ୍ୟେକ ପ୍ଲାନେଟ୍ର। ଯଦି ପୋଜିସନ୍ ନେଉଛି, କେମିତି ରହିବ ଆଟିଚ୍ୟୁଡ଼, କେମିତି ରଖିବେ ଆପଣଙ୍କର ସମ୍ପର୍କ ପରିବାରରେ, ବିଶେଷ କରି ଝିଅମାନଙ୍କ କ୍ଷେତ୍ରରେ ଦେଖାଯାଏ ସେକେଣ୍ଡ ହାଉସ୍ରେ ଯଦି ଅଧିକା ନେଗେଟିଭ୍ ପ୍ଲାନେଟ୍ ରହୁଛନ୍ତି, ତାହେଲେ କନ୍ଭର୍ସେସନ୍ରେ କିଛି ନା କିଛି ଅସୁବିଧା ରହିବ। ଯାହା ବି କଥାବାର୍ତ୍ତା ଆପଣ କରିବେ, ବହୁ ସମୟରେ ଦେଖାଯାଏ କିଛି ନା କିଛି ଲଜିକ୍ ରହେ, ଯୁକ୍ତିତର୍କ ମଧ୍ୟ କରନ୍ତି ଆପଣ। ବହୁ ସମୟରେ କିଛି ନା କିଛି ଡିଷ୍ଟର୍ବାନ୍ସେସ୍ ହୋଇଯାଏ ଆପଣଙ୍କ ମ୍ୟାରେଜ୍ ଲାଇଫ୍ରେ। ସେଥିପାଇଁ ଦେଖୁଛନ୍ତି ପ୍ରତ୍ୟେକ ପ୍ଲାନେଟ୍ର ଯଦି ରହୁଛି ପୋଜିସନ୍ ସେକେଣ୍ଡ ହାଉସ୍ ଉପରେ, କ'ଣ ରହିବ ରେଜଲ୍ଟ, କେମିତି ଚଏସ୍ କରିବେ ଲାଇଫ୍ ପାର୍ଟନର୍, ଦେଖୁଛନ୍ତି ଆଲୋଚନା କରୁଛନ୍ତି। ଆସନ୍ତାକାଲି ମଧ୍ୟ ଦେଖିବା, ଆଲୋଚନା କରିବା ଅନ୍ୟ ଗ୍ରହ ଯଦି ରହୁଛନ୍ତି ସେକେଣ୍ଡ ହାଉସ୍ରେ, କ'ଣ ରହିବ ଆପଣଙ୍କର ଆଟିଚ୍ୟୁଡ଼, କେମିତି କରିବେ କଥାବାର୍ତ୍ତା, ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।